স্থানীয় উপজিল্লাপালଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କଲେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତାମୟୀ ପଣ୍ଡା। ଢେଙ୍କାନାଳସ୍ଥିତ କାଙ୍କଡ଼ପାଳ ଗ୍ରାମର ମମତାମୟୀ ପଣ୍ଡା ଦୀର୍ଘ 20 ବର୍ଷ ଧରି ରାଜନୀତିରେ ସକ୍ରିୟ ରହି ଆସିଛନ୍ତି। ଆଗାମୀ ଦିନରେ ବ୍ଲକ ଓ ଜିଲ୍ଲାରେ ଥିବା ଏସ୍ଏଚ୍ଜି ଗ୍ରୁପମାନଙ୍କର ସଂଗଠନକୁ ମଜବୁତ କରିବା ସହିତ ସେମାନଙ୍କର ଅଧିକାର ବିଷୟରେ ଜଣାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ସେ କାମ କରିବେ ବୋଲି କହିଛନ୍ତି। ତେବେ ତାଙ୍କର ଲକ୍ଷ୍ୟ ହେଲା କେମିତି ଲୋକମାନେ ସରକାରୀ ସୁବିଧା ସୁଯୋଗ ବିଷୟରେ ସଠିକ ତଥ୍ୟ ପାଇପାରିବେ, ସରକାରୀ କାମକୁ ଠିକ ଭାବରେ ସୁଧାରିବେ, ମହିଳା ଓ ଶିଶୁମାନଙ୍କର ସମସ୍ୟାକୁ ଦୂର କରିବେ ବୋଲି କହିଛନ୍ତି ମମତାମୟୀ ପଣ୍ଡା। ତାଙ୍କ ସହିତ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀ ରାମଚନ୍ଦ୍ର ପାତ୍ର, ଯୁବ ମୋର୍ଚ୍ଚା ସଭାପତି ମହାଦୀପ ଯଶବନ୍ତ ମହିମା, ଜିଲ୍ଲା ଉପସଭାପତି ବିଷ୍ଣୁ ପ୍ରସାଦ ଲେଙ୍କା, ମିଡିଆ ପ୍ରଭାରୀ ନବକିଶୋର ସାହୁ, ଜିଲ୍ଲା ଉପସଭାପତି ଶ୍ରୀ ମାତୃପ୍ରସାଦ ନନ୍ଦ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀ ମଧୁସୂଦନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ଆଇଏନ୍ ନ୍ୟୁଜ୍ ନେଟୱାର୍କ।